ବନ୍ଧାକୋବିରେ ତ ଆପଣମାନେ ବହୁତ ସାରା ରେସିପି ବନେଇକି ଖାଉଥିବେ, କିନ୍ତୁ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ବନ୍ଧାକୋବି ନ ଖାଉଥିବା ଲୋକ ବି ମାଗି ମାଗିକି ଖାଇବେ। ୟାର ଟେଷ୍ଟ ପୁରାପୁରି ପନିର ଖାଇଲା ଭଳି ଆପଣମାନଙ୍କୁ ଜଣାପଡ଼ିବ। ବନ୍ଧାକୋବିରୁ ଏଇ ରେସିପିଟି ତିଆରି ହେଇଛି ବୋଲି ଜଣେ କେହି ଖାଇଲେ ମଧ୍ୟ ଜାଣିପାରିବ ନାହିଁ। ପୁରା ପନିରର ଟେଷ୍ଟ ଆପଣ ଏଇ ରେସିପିରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ପ୍ରଥମେ ଗୋଟେ ବନ୍ଧାକୋବି ମୁଁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ତାକୁ ଗ୍ରେଟେଡ଼ କରି ନେଇଛି। ଦେଖନ୍ତୁ, ଏଇଠି କେତେ ଛୋଟ ଛୋଟ କରିକି ମୁଁ ଗ୍ରେଟେଡ଼ କରି ନେଇଛି। ମୁଁ ଏଇଠି ବନ୍ଧାକୋବିକୁ ପୁରା ଗୋଟା ସେଇଭଳି ଧରିକି ଗ୍ରେଟେଡ଼ କରି ନେଇଛି। ଆପଣମାନେ ଚାହିଁଲେ ତାକୁ ଦୁଇ ଫାଳ କରିକି ମଧ୍ୟ ଗ୍ରେଟେଡ଼ କରିପାରିବେ। ତାପରେ ତା ସହିତ ନେଇଛି ଏଇଠି ଗୋଟେ ଗାଜର। ଗାଜରକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗ୍ରେଟେଡ଼ କରି ନେଇଛି। ଏବେ ଆମେ ଏଇ ଦୁଇଟି ଜିନିଷ ସହିତ ମିଶାଇ ନେବା 1 ଚାମଚ ପାଖାପାଖି ଲୁଣ। ଲୁଣ ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ସହିତ ପରିବା ସବୁ ଟିକେ ଭଲ ଭାବରେ ମିଶିଯିବ ଏବଂ କିଛି ସମୟ ପାଇଁ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯେମିତି କୋବିରୁ ଭଲ ଭାବରେ ପାଣି ନିଗିଡ଼ିଯିବ। କିଛି ସମୟ ପରେ ମୁଁ ଦେଖନ୍ତୁ ଏଇଠି ଚୁପୁଡ଼ି ନେଉଛି, କେତେ ସହଜରେ ଏଇଟା ବାହାରି ଯାଉଛି ପାଣି। ଲୁଣ ଗୋଳେଇବାର 15 ମିନିଟ୍ ପରେ ଆପଣ ଚୁପୁଡ଼ି ନିଅନ୍ତୁ, ଦେଖିବେ ଆରାମସେ ଏଇଟା ବହୁତ ସହଜରେ ବାହାରିଯିବ ପାଣି ଏଥିରୁ ଏବଂ କୋବି ପୁରା ଏଇଠି ନରମ ମଧ୍ୟ ହେଇଯାଇଛି। ମୁଁ ଏଇଠି ସବୁ କୋବିକୁ ଚୁପୁଡ଼ି ନେଇଛି। ଯାହା ଏକ୍ସଟ୍ରା ପାଣି ବାହାରିଲା, ମୁଁ ସେସବୁକୁ ରଖିଛି ଗୋଟେ ତାଟିଆରେ। ଜମା ବି ଆପଣ ଏଇ ପାଣିକି ଫୋପାଡ଼ିବେ ନାହିଁ। ଆମେ ପାଣିକୁ ବ୍ୟବହାର କରିବା ମଝିରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ ମୁଁ ଏଇଠି ପାଣିଟି କେଉଁଠି ବ୍ୟବହାର କରିଛି। ପରିବା ପାଣିରେ ତ ବହୁତ ସାରା ଭିଟାମିନ୍ ଥାଏ, ସେଥିପାଇଁ ଆପଣ ଏଇଟା ଜମା ବି ଫୋପାଡ଼ିବେ ନାହିଁ। ମୁଁ ଏବେ ସେଥିରେ ଆଡ଼୍ କରି ନେଇଛି ଗୋଟେ ସିଝା ଆଳୁ। ମୁଁ ଏଇଠି ଗୋଟେ ଆଳୁକୁ ପ୍ରଥମରୁ ସିଝେଇକି ରଖିଥିଲି। ତାପରେ ଏଇଠି କିଛି ଗୁଣ୍ଡ ମସଲା ନେଇଯାଇଛି। ଗୁଣ୍ଡ ମସଲାରେ ନେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, ତା ସହିତ 1 ଚାମଚ କସ୍ତୁରୀ ମେଥି ଏବଂ 1 ଚାମଚ ଗୋଟା ଜିରା। ଏସବୁକୁ ଦେଲା ପରେ ଆମେ ସେଥିରେ ଦେଇନେବା ବେସନ। ମୁଁ ଏଇଠି ଗୋଟେ ଗିନା ବେସନ ନେଇଛି, ଯେଉଁଟା ଚାମଚରେ ହିସାବ କଲେ 3-4 ବଡ଼ ଚାମଚ ହେବ। ଏବେ ଏଇଠି ବେସନକୁ ଦେଲା ପରେ ଆମେ ଭଲ ଭାବରେ ଚକଟି ନେବା। ପ୍ରଥମରୁ ଯଦି ଆମେ ପରିବାରୁ ପାଣି ବାହାର କରିନଥାନ୍ତେ, ତାହେଲେ ଏଇଠି ଆମକୁ ବହୁତ ସାରା ବେସନ ଲାଗିଥାନ୍ତା, ଯେଉଁଟା ଖାଇବା ପାଇଁ ଭଲ ଲାଗିନଥାନ୍ତା, ବେସନ ବେସନ ଲାଗିଥାନ୍ତା। ସେଥିପାଇଁ ପ୍ରଥମରୁ ଆମେ ଏଇଠି ପରିବାରୁ ପାଣି ଯେହେତୁ ବାହାର କରି ନେଇଛନ୍ତି, ସେଥିପାଇଁ ଆମର ଏଇଠି ବହୁତ କମ୍ ବେସନ ଲାଗିବ। ବେଶୀ ବେସନ ଆମେ ଏଇଠି ଜମା ବି ବ୍ୟବହାର କରିବା ନାହିଁ। 3-4 ବଡ଼ ଚାମଚ ଆମର ଏତିକି କୋବି ପାଇଁ ଯଥେଷ୍ଟ। ଏବେ ଆମେ ଭଲ ଭାବରେ ଚକଟି ନେବା, ଯେମିତି ହାତରେ ଧରିକି କଟଲେଟ୍ର ସେପ୍ ଆମେ ଦେଇପାରିବା। ସେଇଭଳି ଯଦି ନ ହୁଏ, ତାହେଲେ ଆପଣ ଏଇଠି ଆଉ ଗୋଟେ ବଡ଼ ଚାମଚ ବେସନ ଦେଇକି ଭଲ ଭାବରେ ଗୋଳେଇ ନେଇପାରିବେ। ମୋର କିନ୍ତୁ ଏଇଠି ଏତିକିରେ ହେଇଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଚକଟାଟି ହେଇଗଲାଣି। ଆପଣ ଦେଖିକି ତ ଜାଣିପାରୁଥିବେ, ଏଇଟା ପୁରା ପରଫେକ୍ଟ ହେଇଛି। ଏଇଠି ଆଉ ବେଶୀ ବେସନ ଜମା ବି ବ୍ୟବହାର କରିବା ନାହିଁ। ଆପଣ ବେସନ ଦେଲା ପରେ ଚକଟିକି ଏଇଭଳି ଭାବରେ ଗୋଟେ ହାତରେ ସେପ୍ ଦେଇକି ଦେଖନ୍ତୁ। ଯଦି ଏଇଟା ଭଲ ଭାବରେ ଧରି ନେଉଛି, ମାନେ ଜମା ବି ସାଇଡ଼ରୁ ଫାଟୁ ନାହିଁ କିମ୍ବା ବହୁତ ଭଲ ଭାବରେ ରହିଯାଉଛି, ଜମା ଭାଙ୍ଗୁ ନାହିଁ, ତାହେଲେ ଏଇଟା ପୁରା ପରଫେକ୍ଟ ହେଇଛି। କିମ୍ବା ଯଦି କଟଲେଟ୍ର ସେପ୍ ଦେଲା ବେଳେ ଏଇଟା ଭାଙ୍ଗି ଯାଉଛି, ତାହେଲେ ଆପଣ ସେଥିରେ ଆଉ ଗୋଟେ ଦୁଇ ବଡ଼ ଚାମଚ ବେସନ ଦେଇକି ଆଉ ଥରେ ଭଲ ଭାବରେ ଚକଟି ନେବେ। ଯେତେ ଭଲ ଭାବରେ ଏଇଟା ଚକଟି ନେବେ, ସେତେ ଭଲ ଭାବରେ ଏଇଟା ବନେଇ ହେବ, ବହୁତ ବଢ଼ିଆ ସେପ୍ ଦେଇ ହେବ। ମୁଁ ଏଇଠି ଭଲ ଭାବରେ ପୁରା ଚକଟି ନେଇଛି। ଏବେ ଆମେ ଏକୁ କିଛି ସମୟ ପାଇଁ ସାଇଡ଼୍ କରି ନେବା ଏବଂ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜରେ ପାଣି ଦେବା କୌଣସି ଆବଶ୍ୟକ ନାହିଁ। ବିନା ପାଣିରେ ପିଆଜ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇନେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣମାନେ ଥରେ ଏଇଭଳି ଭାବରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହିଁ ପସନ୍ଦ ଆସିବ। ଜମା ବି ଏଇଟା ପନିର ଠାରୁ କିଛି ବି କମ୍ ଲାଗିବ ନାହିଁ। ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ଟମାଟୋ ସହିତ ନେଇଯାଇଛି କିଛି ଆଲମଣ୍ଡ। ମୁଁ ଏଇଠି ଆଲମଣ୍ଡ କିଛି ଭିଜେଇ ନେଇଥିଲି। ଆପଣ ଏହା ସହିତ କାଜୁ ମଧ୍ୟ ନେଇପାରିବେ ଆଲମଣ୍ଡକୁ ସ୍କିପ୍ କରିକି, କିମ୍ବା ମଗଜ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଠି ଆଲମଣ୍ଡକୁ ଅଧା ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି ପାଣିରେ। ତାପରେ ତାକୁ ଦେଇକି ଟମାଟୋ ସହିତ ପୁରା ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ତାକୁ ମଧ୍ୟ ଗୋଟେ ସାଇଡ଼୍ କରି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପାଇଁ ମୁଁ ଏଇଠି ଗୋଟେ ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି ଏବଂ ସେଥିରେ ଦେଇନେବା 1 ଇଞ୍ଚ ପାଖାପାଖି ଅଦା। ଜମା ଆମେ ଏଇଠି ଅଧିକା ଅଦା ବ୍ୟବହାର କରିବା ନାହିଁ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏବେ ଏଇଠି ଆମର ସବୁ ମସଲା ରେଡ଼ି ହେଇଗଲା। ଏବେ ଆମେ ପ୍ରଥମେ ଯେଉଁ କୋବିକୁ ଚକଟିକି ରଖିଥିଲେ, ଏବେ ସେଥିରେ ଆମେ କଟଲେଟ୍ର ସେପ୍ ଦେଇ ନେବା। ଆପଣମାନେ ଆପଣଙ୍କ ଚଏସ୍ରେ ସେପ୍ ଦେଇକି ବନେଇ ପାରିବେ। ମୁଁ କିନ୍ତୁ ଏଇଠି କଟଲେଟ୍ ଭଳି ବନେଇ ନେଇଛି। ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଏଇଠି ବନାଉଛି, ଆପଣ ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରିବେ। ହାତରେ ଅଳ୍ପ ଗୋଟେ ଗୋଲା ଟାଇପ୍ରେ ନେଇଯିବା। ତାପରେ ତାକୁ ବାମ ହାତ ଚକିରେ ରଖିକି ଡାହାଣ ହାତରେ ଆଙ୍ଗୁଳି ସାହାଯ୍ୟରେ ତାକୁ ଆମେ ପ୍ରେସ୍ କରି ନେବା। ଏଇଠି ଦେଖିକି ଆପଣ ତ ଜାଣିପାରୁଥିବେ, ଯେଉଁଭଳି ଭାବରେ ପ୍ରସ୍ତୁତ କରୁଛି, ଠିକ୍ ସେଇଭଳି ଭାବରେ ଏଇଠି ସବୁ କଟଲେଟ୍ ଗୁଡ଼ିକୁ ପ୍ରସ୍ତୁତ କରି ନେବା ଏବଂ ତାପରେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଇଠି ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ବନୁଛି। ଜମା ବି ସାଇଡ଼୍ରୁ ଫାଟୁ ନାହିଁ କିମ୍ବା ପୁରା ଭାଙ୍ଗି ଯାଉନାହିଁ। ବହୁତ ବଢ଼ିଆ ଭାବରେ ହେଉଛି। ଯଦି ଏଇଭଳି ଭାବରେ ଚକଟାଟି ଆପଣଙ୍କର ଠିକ୍ ହେଇଥିବ, ତାହେଲେ ଆପଣଙ୍କର କଟଲେଟ୍ ବହୁତ ବଢ଼ିଆ ଭାବରେ ବନିବ, ଜମା ବି ଭାଙ୍ଗିବ ନାହିଁ ଫ୍ରାଏ କଲାବେଳେ। ମୁଁ ଏଇଠି ସବୁ କଟଲେଟ୍କୁ ପ୍ରସ୍ତୁତ କରିସାରିଲା ପରେ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଏବେ ସେଥିରେ ଦେଇନେବା ସୋରିଷ ତେଲ। ମୁଁ ଏଇଠି 2-3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଇଟା ରିଫାଇନ୍ରେ ମଧ୍ୟ ଫ୍ରାଏ କରିପାରିବେ। ଆପଣ ବନ୍ଧାକୋବିରେ ଏଇଭଳି କଟଲେଟ୍ ବନେଇକି ମଧ୍ୟ ଖାଇପାରିବେ। ଖାଲି ମଧ୍ୟ ଖାଇଲେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣ ଯଦି ଗ୍ରେଭି କରିବା ପାଇଁ ଚାହୁଁନଥିବେ, ଏଇଭଳି ଭାବରେ ସ୍ନାକ୍ସ ହିସାବରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ହିଁ ସୁଆଦିଆ ଲାଗିଥାଏ ଏଇ କଟଲେଟ୍ଟି। ଏଇଠି ଦେଖନ୍ତୁ, କଟଲେଟ୍ ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେଇଛି। ଦୁଇ ପଟ ସାଇଡ଼୍ରୁ ଆମେ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ କଲର୍ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ବହୁତ ଭଲ ଭାବରେ କଟଲେଟ୍ଟି ଆମର ସିଝି ଯାଇଥିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରୁ ମିଡ଼ିୟମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ କରିବେ ନାହିଁ। ହାଇ ଫ୍ଲେମ୍ କରିଦେଲେ ଏଇଟା ଉପରୁ ବହୁତ ଭଲରେ କଲର୍ ହେଇଯିବ, କିନ୍ତୁ ଜମା ବି ଭିତରେ ସିଝି ନଥିବ। ଯେମିତି ଭଲ ଭାବରେ କୋବି ଆମର ସିଝିଯିବ, ସେଇଭଳି ଭାବରେ ଆପଣ ଏଇଠି କଟଲେଟ୍ ଗୁଡ଼ିକୁ ଫ୍ରାଏ କରିନେବେ। ମୁଁ ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ଗୁଡ଼ିକୁ ଫ୍ରାଏ କରି ନେଇଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି କଟଲେଟ୍ ଗୁଡ଼ିକ ଆମର। ଏବେ ଆମେ ସେଇ ଫ୍ରାଏ ପ୍ୟାନ୍ରେ ଦେଇନେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଏବଂ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜକୁ ଦେଇନେବା ଏବଂ ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଇଠି ପିଆଜକୁ ଟିକେ ଭଲ ଭାବରେ କଷି ନେବା। ପିଆଜରୁ ଯେତେବେଳେ ପାଣି ସବୁ ଶୁଖିଯିବ, ଯେତେବେଳେ ମସଲା ଟିକେ ଶୁଖା ଶୁଖା ହେଇ ଆସିବ, ଆମେ ସେତେବେଳେ ଦେଇନେବା ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ଏଇଠି ଦେଇନେବା ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। କଟଲେଟ୍ ବନେଇଲା ବେଳେ ଆମେ ଲୁଣ ବ୍ୟବହାର କରିଥିଲେ, ଆପଣ ଲକ୍ଷ୍ୟ କରିକି ଲୁଣକୁ ଦେବେ। ଏବଂ ତାପରେ ଏଇଠି ଦେଇ ନେଇଛି ଚିକେନ୍ ମସଲା ଗୋଟେ ଚାମଚ। ଏଇଠି ଚିକେନ୍ ମସଲା ନିହାତି ଆପଣ ଆଡ଼୍ କରିବେ। ଚିକେନ୍ ମସଲା ବଦଳରେ ଆପଣମାନେ ଚାହିଁଲେ ମଟନ୍ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ଏବେ ମସଲାକୁ ଦେଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଶୁଖା ମସଲାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଦେଇନେବା ଟମାଟୋ ପେଷ୍ଟକୁ। ଟମାଟୋ ପେଷ୍ଟକୁ ଦେଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯିବ। ଏବଂ ଏବେ ଆମେ ମସଲାକୁ ଭଲ ଭାବରେ ପୁରା କଷିବା। ପରିବାରୁ ଯେଉଁ ପାଣି ବାହାରିଥିଲା, ଆମେ ଏଇଠି ମସଲାରେ ଦେଇକି କଷି ନେବା। ତାପରେ ଆମେ ଏଇଠି ଦେଇନେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସେଥିପାଇଁ ଆପଣ କସ୍ତୁରୀ ମେଥିକୁ ଜମା ବି ସ୍କିପ୍ କରିବେ ନାହିଁ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମସଲାରୁ ପାଣି ମଧ୍ୟ ମୋର ଶୁଖି ଆସିଲାଣି, ତେଲ ମଧ୍ୟ ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଆମେ ଆଉ କିଛି ସମୟ ପାଇଁ ମସଲାକୁ ଭଲ ଭାବରେ କଷିବା। ମସଲା ଯେତେ ଭଲ ଭାବରେ କଷି ନେବା, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତାପରେ ଏଇଠି ଆମେ ଦେଇନେବା ପାଣି। ମୁଁ ଏଇଠି ନର୍ମାଲ୍ ଥଣ୍ଡା ପାଣି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଇଠି ଗରମ ପାଣି ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାହିଁକିନା ଆମେ ଏଇଠି ବେଶୀ ଗ୍ରେଭି ଜମା ବି ରଖିବା ନାହିଁ। ଏବେ ଆମେ କଭର୍ କରି ନେବା କିଛି ସମୟ ପାଇଁ, ଯେମିତି ପାଣି ଫୁଟି ଆସିବ। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲା, ତରକାରୀରେ ଗ୍ରେଭି ମଧ୍ୟ ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇନେବା ସବୁ କଟଲେଟ୍କୁ। ଏଇଠି ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ, କାହିଁକିନା କଟଲେଟ୍ ଜମା ବି ଖୋଲିବ ନାହିଁ ଯେତେ ସମୟ କୁକ୍ କଲେ ବି। ଯଦି ଆମର ପରଫେକ୍ଟ ବନିଛି କଟଲେଟ୍ଟି ଫ୍ରାଏ କଲାବେଳେ, ତାହେଲେ ଜମା ବି ଏଇଟା ଆଉ ଖୋଲିବ ନାହିଁ ମସଲାରେ। ଏଇଠି ସବୁ କଟଲେଟ୍କୁ ଦେଲା ପରେ ଆମେ ଆଉ ଥରେ ପୁଣି କଭର୍ କରି ନେବା। ଏଇଠି ଆଉ 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲି ନେଇଛି। କଟଲେଟ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଗଲାଣି। ଏବେ ଆମେ ସେଥିରେ ଦେଇନେବା ଅଧ କପ୍ ପାଖାପାଖି କ୍ଷୀର। ଆପଣମାନେ ଏଇଠି ଚାହିଁଲେ କ୍ଷୀର ଜାଗାରେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରନ୍ତି। ମୁଁ ଏଇଠି କ୍ଷୀର ସହିତ ସର ମଧ୍ୟ କିଛି ବ୍ୟବହାର କରିଛି। ପନିର ଯେତେବେଳେ ଆମେ ପ୍ରସ୍ତୁତ କରନ୍ତି, ସେତେବେଳେ ପନିରର ଟେଷ୍ଟ ଆଉ ଟିକେ ବଢ଼େଇ ଦେବା ପାଇଁ ଆମେ ସେଥିରେ ଦେଇଦିଅନ୍ତି କ୍ଷୀର କିମ୍ବା ଫ୍ରେଶ୍ କ୍ରିମ୍। ସେଇଭଳି ଭାବରେ ଏଇଠି ଆପଣମାନେ କ୍ଷୀର କିମ୍ବା ଫ୍ରେଶ୍ କ୍ରିମ୍ ନିହାତି ବ୍ୟବହାର କରନ୍ତୁ। ଦେଖିବେ, ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏଇଠି କ୍ଷୀର ଦେଲାର ଆଉ 5-7 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଇଛି ଧନିଆ ପତ୍ର। ଏଇଠି ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି କଟଲେଟ୍ର ଗୋଟେ ସୁନ୍ଦର ଟେଷ୍ଟି ରେସିପି, ଯେଉଁଟା ପୁରା ପନିର ଭଳି ଲାଗିବ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।